ହଉ କିସ କରୁଛ ଏଟା ଫୁଲ ଝୁଲଣ ଝୁଲଣ କେବେ କି ଆଜି ମୁଁ ତ ଜାଣିନି ଆଜିଠୁ ଆମର ଝୁଲଣ ଷ୍ଟାର୍ଟ ବର୍ତ୍ତମାନ ଇଏ ହେଉଛି ଆମ ଠାକୁର ଘର ମନ୍ଦିର ଆଉ ଆଜି ଝୁଲଣ ପାଇଁ ସବୁ ରେଡ଼ି ହେଉଛି ଆଜି ସନ୍ଧ୍ୟାବେଳେ ରେଡ଼ି ହେଇଯିବ ତାହେଲେ ଆଉ ହଁ ବିଏ ପାସ୍ ଫିକ୍ସ ହେଇଗଲା ଆଉ ଦରକାର କ'ଣ ଆସିକି ଏଠା ବଡ଼ୁଆ ସାଙ୍ଗରେ ଲାଗେ ହେଲା ବଡ଼ୁଆ ସାଙ୍ଗରେ ଲାଗିକି ଏଠି ଝୁଲଣ ପାଇଁ ସବୁ ରେଡ଼ି କର ଆଜି ସେଇ କଥା ତ କହୁଛୁ এইটা গুটিকা দুটা দিয়ে দিও আড়ে সাড়ে দিয়ে দিও তাহলে খুলে দিও এইটা হচ্ছে ফরক ଚିକୁଆ ମୋର କାଳିଆ ଏଠି ସବୁ ଲମ୍ବା ଲମ୍ବା ଦୁଃଖ ପଡିଯିବେ ଆମର ଆଜି ଝୁଲଣ ସେଇଥିପାଇଁ ସଜାସଜି ବହୁତ ଜୋରସୋର ଚାଲିଛି ଫାଇନାଲି ଆମର 50% କାମ ସରିଲା ଆହୁରି 50% କାମ ଅଛି ଆଜ୍ଞା ହଁ ଫୁଲ ବାନ୍ଧା କାମ ଶେଷ ବାକି ତଳେ ଯେଉଁ କାମ ହେବ ଫିନିସିଂ କାମ କେତେ ସମସ୍ତେ ଲାଗିଛନ୍ତି କାମର मैंने मोहन को बुलाया है वो आता होगा मैंने मोहन को बुलाया है वो आता होगा